ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଦେଖନ୍ତୁ, ଆମର ଯେଉଁ ଆରଆଇ ଏଆରଆଇ ଅମିନର ଏଡମିଟ୍ କାର୍ଡ ଆପଣଙ୍କ ପାଇଁ ଆସିଯାଇଛି। ଆପଣମାନେ ଡାଇରେକ୍ଟଲି ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ସିମ୍ପଲି ଆସିବେ, ନିଜର ଆପ୍ଲିକେସନ ନମ୍ବରକୁ ଦେବେ। ଏବେ ଆପଣ କହିବେ, ସାର୍ ଆପ୍ଲିକେସନ ନମ୍ବର ଆମର କେଉଁଠି ମିଳିବ? ଆପଣଙ୍କର ଯେଉଁ ଆପ୍ଲିକେସନ ଆପ୍ଲାଏ କରିଥିଲେ ସେ ଯେଉଁ ଫର୍ମ, ସେ ଆପ୍ଲିକେସନ ଫର୍ମରେ ଆପଣଙ୍କୁ ଆପ୍ଲିକେସନ ନମ୍ବର ଆପଣଙ୍କର ମିଳିବ, ଠିକ୍ ଅଛି। ଆଉ ଯେଉଁ ଡେଟ୍ ଅଫ୍ ବାର୍ଥ, ଆଗ ଡିଡି, ଡେଟ୍ ଅଫ୍ ଡିଡି ଦେବେ, ମନ୍ଥ ଦେବେ, ଦେନ୍ ଇୟର୍ ଦେବେ, ଠିକ୍ ଅଛି, ଗେପ୍ ଦେବେ, ଦେନ୍ ଏ ଯେଉଁ ଏହା ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବେ ତ ଆପଣ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି। ସାଙ୍ଗମାନଙ୍କୁ ବି ଜଣାଇ ଦିଅନ୍ତୁ ଯେ ଆଡମିଟ୍ କାର୍ଡ ଆପଣଙ୍କର ଆସିଗଲା, ଅନଲାଇନ୍ ମୋଡ଼୍ରେ ପରୀକ୍ଷା ହେବ।